ଉମରକୋଟ ବିଜେପି ହଲ୍ରେ ବିଜେପି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ଉମରକୋଟ ବିଧାୟକ ଶ୍ରୀ ନିତ୍ୟାଗଣ୍ଡ ଉମରକୋଟରେ ଉତ୍ପାଦିତ ହେଉଥିବା ମକା ଫସଲର ବିହନ ଓ ମକା ଫସଲର ବିକ୍ରୟ ଓ ମକା ପ୍ରସ୍ତୁତି ୟୁନିଟ୍ର ଅବହେଳାକୁ ନେଇ ରାଜ୍ୟ ସରକାରଙ୍କୁ ଦୃଢ଼ ନିନ୍ଦା କରିଛନ୍ତି। ଦେଶରେ ମକା ଉତ୍ପାଦନ କ୍ଷେତ୍ରରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ସର୍ବପ୍ରଥମେ ଥିବାବେଳେ ଏହି ଅଞ୍ଚଳର ମକା ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଆଦି ରାଜ୍ୟକୁ କୁକୁଡ଼ା ଓ ଗୋଖାଦ୍ୟ ଭାବେ ପ୍ରସ୍ତୁତି ନିମନ୍ତେ ଚାଲାଣ ହେଉଛି। କିନ୍ତୁ ଦୁଃଖର ବିଷୟ ଯେ ଏହି ଅଞ୍ଚଳର ମକା ଉତ୍ପାଦନ ଓ ବିକ୍ରୟ ପାଇଁ ରାଜ୍ୟ ସରକାର ଗତ 20 ବର୍ଷ ଧରି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଏହି ଅଞ୍ଚଳରେ ମକା ଉତ୍ପାଦନ ପ୍ରଚୁର ପରିମାଣ ହେଉଛି, କିନ୍ତୁ ସରକାର ଏହି ଅଞ୍ଚଳର ମକା ଚାଷୀମାନଙ୍କ ପାଇଁ ନା ବିହନ ଯୋଗାଇ ଦେଉଛନ୍ତି ନା ଚାଷୀ ଉନ୍ନତମାନର ବିହନ ପାଇପାରୁଛି, ଯାହାଫଳରେ ଘରୋଇ କମ୍ପାନୀମାନଙ୍କଠାରୁ 3-4 କିଲୋ ମକା ବିହନ ପିଛା 1200-1500 ଟଙ୍କା ଦେଇ ଚଢ଼ା ଦରରେ ଚାଷୀ କିଣୁଛନ୍ତି। ଫସଲରେ ଯେତେବେଳେ ସାରର ଦରକାର ହୁଏ ସେତେବେଳେ ମଧ୍ୟ ସରକାର ସାର ଯୋଗାଇ ଦେଇପାରୁନାହାନ୍ତି, ତେଣୁ ବାଧ୍ୟ ହୋଇ ଚାଷୀ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଚଢ଼ା ଦରରେ କିଣୁଛି। କି ଉମରକୋଟ ନିର୍ବାଚନ ମଣ୍ଡଳୀରେ ମକା ସର୍ବାଧିକ ଉତ୍ପାଦନ ହୁଏ, କିନ୍ତୁ ଏଠି ମକା ଚାଷୀମାନଙ୍କ ପାଇଁ ସରକାର ସେମିତି କୌଣସି ପ୍ରକାର ସୁବିଧା କରିନାହାନ୍ତି। ଯେତେବେଳେ ମକା ଚାଷୀ ଏଠି ମକା ଯେଉଁ ବିହନ ପାଇଁ ବିଶେଷ କରି ସେମାନେ ପ୍ରାଇଭେଟ କମ୍ପାନୀ ଉପରେ ଡିପେଣ୍ଡ କରନ୍ତି, ଯାହାକି 3 କେଜି ବିହନକୁ 1200-1400 ଟଙ୍କାରେ ବିକ୍ରି ହୁଏ। ବିହନର ଦରଦାମ ଉପରେ କୌଣସି ପ୍ରକାର ସରକାରଙ୍କର କଣ୍ଟ୍ରୋଲ ରହୁନାହିଁ। ଏହି ଅଞ୍ଚଳରେ ବହୁଳ ମାତ୍ରାରେ ମକା ଉତ୍ପାଦନ ହେଉଥିବାରୁ ଗରିବ ଚାଷୀଙ୍କ ସୁବିଧା ନିମନ୍ତେ ଦିବଂଗତ ବିଧାୟକ ଶ୍ରୀ ଧର୍ମଗୁଣ୍ଡ ଏବଂ ତତ୍କାଳୀନ ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀ ମନୋହର ସାମଲଙ୍କ ପ୍ରଚେଷ୍ଟାରେ ଉମରକୋଟଠାରେ ମକା ମଣ୍ଡିର ଶୁଭାରମ୍ଭ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡିରେ ମକା କିଣାଯାଉନାହିଁ, ଯେଉଁଠି କେନ୍ଦ୍ର ସରକାର ଆର୍ଏମ୍ସିରେ ମକା କିଣିବାର ସର୍ବନିମ୍ନ ଦର 1850 ଥିବାବେଳେ ଚାଷୀ ମଣ୍ଡି ଓ ଆର୍ଏମ୍ସିରେ ବିକ୍ରି ନ କରିପାରି ସ୍ଥାନୀୟ ବେପାରୀଙ୍କୁ 1200 ଟଙ୍କାରେ ବିକ୍ରି କରୁଛନ୍ତି, ଯାହାଫଳରେ ଚାଷୀଙ୍କୁ ବହୁମାତ୍ରାରେ କ୍ଷତି ସହିବାକୁ ପଡୁଛି। ମକା ପ୍ରକ୍ରିୟାକରଣ ୟୁନିଟ୍ ପ୍ରସ୍ତୁତ କରାଯିବାକୁ ନେଇ ସରକାର ଡିଣ୍ଡିମ ପିଟୁଥିବା ବେଳେ ଉମରକୋଟରେ ୟୁନିଟ୍ ନ କରି ସରକାର ପାପଡ଼ାହାଣ୍ଡି ଓ କୋଷଗୁମଳାର ଏକ ବିବାଦୀୟ ସ୍ଥାନରେ ୟୁନିଟ୍ଟି ପ୍ରସ୍ତୁତ କରାଯିବା ରହସ୍ୟ ଜାଣି ହେଉନାହିଁ ଏବଂ ମକା ପ୍ରସ୍ତୁତକରଣ ୟୁନିଟ୍ଟି ଉମରକୋଟରେ ପ୍ରସ୍ତୁତ କଲେ ଚାଷୀ ଉପକୃତ ହେବେ ବୋଲି ବିଜେପି ବିଧାୟକ ନିତ୍ୟାଗଣ୍ଡ କହିଥିଲେ। ଉମରକୋଟ ଗିରିଧାରୀ ମାଝୀଙ୍କ ରିପୋର୍ଟ, ଜେଏନ୍ଇ ଓଡ଼ିଆ।